ମହେଶ୍ୱର ଆଜି କ'ଣ ବନାଉଛି? ଚିକେନ୍ ଆଉ ପଲଉ ଏଠି ଆମର ବନା ସରିଯାଇଛି। ତା ସାଙ୍ଗରେ ଏଣ୍ଟରଟେନମେଣ୍ଟ ପାଇଁ ଚନ୍ଦନ ବିଶ୍ୱାଳ ବର୍ତ୍ତମାନ ଚିକେନ୍ ପ୍ରସ୍ତୁତି ଚାଲିଛି ବୋଧେ। ପିଆଜ ଜରା ଚାଲିଛି। ଏଠି ଆମର ଫ୍ରେଶ୍ ଚିକେନ୍ 16 ଟଙ୍କା ଚିକେନ୍ ହେଲାଣି। ଏଠି 4ଟି ଆଳୁ କ'ଣ ପାଇଁ ସେ କହିବେ 4ଟି ଆଳୁ କ'ଣ ପାଇଁ? ତା ପାଇଁ ଆଳୁ ନ ପାଇଲେ ହାତ ପକେଇଲେନି। 2ଟି ଆଳୁ ଗୋଟାଏ ଟମାଟର ଏମିତି ପଡ଼ିବ। ଏଇଟା ଷ୍ଟାଇଲ୍ର ରୋଷେଇ ଆଜି ଆଉ। ଏ କେଉଁ ଷ୍ଟାଇଲ୍ର ରୋଷେଇ? ଟମାଟର ଏଥିପାଇଁ କଟା ହେଇନି କି ଟମାଟର କାଟିଦେଲେ ତା ଭିତରେ ପାଣି ପଳେଇଯିବ, ପାଣି ବାହାରି ଆସିବ। ଟମାଟର ପାଣି ପଳେଇବ। ଟମାଟର କାଟିକି ରଖିଦେବେ, ତା ଭିତରେ ପାଣି ସବୁ ପଳେଇବ ନା। ମସଲା ମସଲି ଏଠି ଆମର ମସଲା ସେଟ୍। ବଟ୍ ଏଠି ଗୋଟେ ଫାଳେ ଟମାଟୋ ଅଛି, ଏଠି କା ନଜର ଯାଇନି। ଏ ଫାଳେ ଟମାଟୋଟା ପକେଇ ଦେବାଟା ହିଁ ବେଟର ହେବ। ପିଆଜକୁ ଏଇଖିନା ବହୁତ କୁଚ କରିଦେଉଛି। ପିଆଜ ବି ଟିକେ ଟିକେ ନାଲି ହେଇ ଆସିଲାଣି। ବର୍ତ୍ତମାନ ତା ସାଙ୍ଗରେ କ'ଣ ପଡ଼ିବ? ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପୁରା ଦେଖିପାରୁଥିବେ, ପୁରା ଜବରଦସ୍ତ ଅଦା ରସୁଣ ପେଷ୍ଟ ହେଇଛି। ହେମଦସ୍ତା ମାନେ ଆମେ ଛୁଇଁବୁନି, ଆପଣ କ'ଣ କରନ୍ତୁ। ଖାଇବା ଖରାପ ହେଲେ ମୁହଁକୁ ଉଗାଡ଼ି ନା। ଏଣ୍ଟରଟେନମେଣ୍ଟ ଇନାଗୁରେସନ୍ ହେଇଯାଇଛନ୍ତି। এটা আমার রুম। এটা ମହେଶ୍ୱର ବେଡ୍। ବର୍ତ୍ତମାନ ଏଇଟା ମୋ ବେଡ୍। ମୋର କିଛି ଜିନିଷ ପଟା ତ ଆସିନି, ଅଳିଆ ମଳିଆ ହେଇ ପଡ଼ିଛି। ଏଇଟା ଆମର ବେସିଂ ପଏଣ୍ଟ। ଏଇଟା ଆମର ଲାଟ୍ରିନ୍ ବାଥରୁମ୍। ଏପଟେ ବି ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଚାଲନ୍ତୁ ଦେଖିବା ମହେଶ୍ୱର ରୋଷେଇ କେଉଁ ଯାଏଁ ଗଲାଣି। ବଡ଼ ବଡ଼ ପିସ୍ କରିଛୁ ନା, ତାକୁ କହିଲୁ ନା ସେ କରିକି ଦେଇଛି। କିଛି କହିବୁ?